ଆଜି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଶବାସୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କ ମତାମତ କରିବେ ଗ୍ରହଣ ଆଜି ମଣ୍ଡପରେ ମହାମାୟାଙ୍କ ନବମୀ ପୀଠେ ଦଶମୀ ମଣ୍ଡପ ଓ ପୀଠରେ ମହା ଆଡମ୍ବରରେ ଚାଲିଛି ପୂଜାର୍ଚ୍ଚନା ବିଭିନ୍ନ ମଣ୍ଡପରେ କନ୍ୟା ପୂଜାର ପରମ୍ପରା ଦମ୍ଭୋକ୍ତି ଦେଖାଇ ପୁଣି ବିବାଦରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ମୁଁ କିଛି ଅପମାନ ସୂଚକ କଥା କହିନାହିଁ ଯାହା ଦଳର ଆଭିମୁଖ୍ୟ ତାହା ହିଁ କହିଛି ସର୍ବସମ୍ମୁଖରେ ମୃତ୍ୟୁକୁ ସୁଯୋଗ କହି ବିବାଦକୁ ଆସିଛନ୍ତି ରାଜା ସ୍ୱାଇଁ ରାୟଗଡ଼ାରେ ବଢ଼ି ଚାଲିଛି ପଥର ଚୋରାଚାଲାଣ ବିନା ଲାଇସେନ୍ସ ଓ ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଚାଲିଛି ବ୍ଲାଷ୍ଟିଂ ସବୁ ଜାଣି ପ୍ରଦୂଷଣ ଓ ରାଜସ୍ୱ ବିଭାଗ ଚୁପ୍ ତିରଙ୍ଗାକୁ ଅପମାନିତ ପ୍ରସଙ୍ଗ ଗିରଫ ହୋଇପାରନ୍ତି ଜାମ୍ମୁ କାଶ୍ମୀରର ପୂର୍ବ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଗିରଫ ପାଇଁ ଜୋର ଧରିଲା ଦାବି ଦିଲ୍ଲୀରେ ମାମଲା ରୁଜୁ କଲେ ସୁପ୍ରିମକୋର୍ଟ ଆଇନଜୀବୀ ଦେଶ ସାରା ମନ୍ତବ୍ୟର ବିରୋଧ ଏବଂ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରଙ୍କୁ ବିହାରର ମୁଖ୍ୟମନ୍ତ୍ରୀ ଯାତ୍ରା ଥିଲା ବେଶ୍ ସଂଘର୍ଷମୟ ଓ ବଳିଦାନପୂର୍ଣ୍ଣ ଭଲ ଖବର ଦେଖିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜୀବନ କାହାଣୀ